ନିଶ୍ଚିତ ଭାବରେ ଇଏ ଏକ ନିନ୍ଦନୀୟ ଘଟଣା। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ ଏବଂ ଯେଉଁଭଳି ଭାବରେ ଜଣେ ଲୋକ ପ୍ରତିନିଧିଙ୍କୁ, ବିଶେଷ କରି ଜଣେ ବିଧାୟକଙ୍କୁ ଆକ୍ରମଣ କରାଗଲା, ଏହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ସେଠି ଶୁଣାଯାଉଛି ଯେ କିଛି ଲୋକ ରାସ୍ତାରୋକ କରୁଥିଲେ, ଯାହା ସମ୍ପର୍କରେ ପୋଲିସ ପ୍ରଶାସନ ପାଖରେ କୌଣସି ଖବର ନଥିଲା ଏବଂ ବେଆଇନ ଭାବରେ ରାସ୍ତାରୋକ କରୁଥିଲେ ଏବଂ ସେ ବାଟରେ ବିଧାୟକ ଗଲାବେଳେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। ତାଙ୍କର ଗାଡ଼ିକୁ ଭାଙ୍ଗିଛନ୍ତି, ତାଙ୍କୁ ମ୍ୟାନ୍ ହ୍ୟାଣ୍ଡଲିଂ କରାହେଇଛି, ଧକ୍କା ଫକ୍କା ମରା ହେଇଛି। ଏହା ସଭ୍ୟ ସମାଜରେ କଦାପି ଏଭଳି ହିଂସା ଗ୍ରହଣୀୟ ନୁହେଁ। ଏହା କିଛି ଲୋକଙ୍କର ହତାଶଭାବକୁ ଦର୍ଶାଉଛି। ନିଶ୍ଚିତ ଭାବରେ ଏ ସମ୍ପର୍କରେ ପୋଲିସ ପ୍ରଶାସନକୁ ଅବଗତ କରାଯାଇଛି। ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆହେଇଛି ଏବଂ ମୋର ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଦୁର୍ବୃତ୍ତମାନଙ୍କ ଉପରେ ବା ଏବଂ ଏହା ପଛରେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ସେମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ତ ଭାବୁଛି ଯେ ଜଣେ ବିଧାୟକଙ୍କ ଉପରେ ଆକ୍ରମଣ କରିବା ଗୋଟେ ଛୋଟ କଥା ନୁହେଁ ଏବଂ ଯେଉଁମାନେ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ କାହା ନା କାହା ପାଖରୁ ସାହସ ପାଇ କରିଥିବେ। ତେଣୁ ୟା ପଛରେ କିଏ ଅଛି, ତଦନ୍ତ ହେବା ଉଚିତ, ସତ୍ୟ ବାହାରକୁ ଆସିବା ଦରକାର ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ। ଯେଉଁମାନେ ଦୋଷ କରିଛନ୍ତି, ଅପରାଧ କରିଛନ୍ତି, ସେମାନଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ତାଙ୍କ ଉପରେ।